ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। କ'ଣ ମାମି? ଯୋଉଟା କି ମୁଁ କଞ୍ଚା ମାଛ ବେସର ଆପଣମାନଙ୍କୁ ମୁଁ ବ୍ଲଗରେ ଦେଖେଇଥିଲି। ଆପଣମାନେ କଞ୍ଚା ମାଛ ବେସର ଦେଖିଥିଲେ, ମାତ୍ର ତା ରେସିପିଟା ମୁଁ କହିନଥିଲି ଆପଣମାନଙ୍କୁ। ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ କରିକି ଥରେ ଦେଖନ୍ତୁ। ଯିଏକି ମୋର ବୁଢ଼ୀ ଶାଶୁ ମୋତେ ଶିଖେଇଥିଲେ ଏଇଟା, କଞ୍ଚା ମାଛ ବେସର। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଆମେ ଆମର ଜେଜେମାଙ୍କର ରେସିପି ସେୟାର କରୁଛୁ। ଆଉ କେମିତି କ'ଣ ସେଇଟା ମାମି ଆପଣମାନଙ୍କୁ ଜଣେଇବ। ଆଉ ଅଲରେଡ଼ି ମାମି କରିଦେଇଛି ତେଲ ପାଇଁ କଢ଼େଇ ଗରମ। ଗରମ ହେଇସାରିଲା ପଡ଼ିବ ଏଥିରେ ଆମର ତେଲ। ତ ଦେଖନ୍ତୁ, ତେଲ ମାମି ପକେଇଲା। ମାଛ ଅଛି ଆମର ଏତିକି। ଆଉ ଏଇଟା କେତେ ହବ ମାମି ମାଛ? ଏଇଟା ଅଧା କିଲୋ ହବ। ଅଧା, ହଁ, ଅଧା କେଜି ମାଛ। ଅଧା କିଲୋକୁ ଅଧିକ ଅଛି ମାତ୍ର। ଏଇଟା ଅଧା କିଲୋ ନାଇଁ ବୋଧେ, ଏଇଟା 700 ଗ୍ରାମ ଅଛି। ଅଧିକ ଅଛି। ଆପଣମାନେ ଏଇଟା ମନେ ରଖିଥାନ୍ତୁ, ଏଇ ଜିନିଷଟାକୁ ହଳଦୀ ଲୁଣ ଦେଇକି ଆଗେ ଜରେଇ ଦେବେ। ତ ଦେଖନ୍ତୁ, ଏଥିରେ ଆମର ହଳଦିଆ ଲୁଣ ପକେଇକି ମାମି ମିନିମମ୍ ଗୋଟେ ଅଧଘଣ୍ଟାଟି ଛାଡ଼ି ଦେଇଥିଲା। ଯେକି ସବୁ କଞ୍ଚା ହିଁ ପଡିବ। କୌଣସି ଜିନିଷ ଆଇରେ ମାନେ ଏଇଟା ଫ୍ରାଏ ହବନି ନା ମାମି? ନା। କିଛି ବି ହବନି, ଖାଲି ସନ୍ତୁଳିବେ। ଆଉ ବେସରଟାକୁ କଞ୍ଚା, ଏ ସବୁ ତ କଞ୍ଚା ପଡିବ ଆଉ। ହେଲେ ଚାଲନ୍ତୁ, କ'ଣ କ'ଣ ରେଡି କରୁଛୁ ମାମି ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଜିରା ସୋରିଷ ପକେଇଦେବି ଆଉ ଶୁଖା ଲଙ୍କା ପକେଇଦେବି। ଆମ ବୁଢ଼ୀ ଶାଶୁ ମୋତେ ଶିଖେଇଥିଲେ ଯେ କି ମୁଁ ଜାଣିଥିଲି ଫ୍ରାଏ କରିକି ଝୋଳ କରୁଛନ୍ତି। ତାଙ୍କେ ମୋତେ କହିଥିଲେ, ଆଗେ ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି ଚୁଲିରେ ହିଁ ରାନ୍ଧୁଥିଲି। ତ ଚୁଲିରେ ଯେତେବେଳେ ରାନ୍ଧୁଥିଲି, ମୋତେ ଏଇ ଜିନିଷଟା ତାଙ୍କେ ହିଁ ମୋତେ ଶିଖେଇଥିଲେ। କାହିଁକି ମୋ ଶ୍ୱଶୁର ଯେତେବେଳେ ବହୁତ ଦେହ ଖରାପ ଥାଏ ନା, ତ ତାଙ୍କେ ମାନେ ମସଲା ଜିନିଷ ବେଶୀ ଆଉ ଏ କଷା କଷି ଏତେ ଖାଇବେନି, ରାଗ। ତ ଏଇଟା ଜଷ୍ଟ ପକେଇଦେଲି। ତ ଦେଖନ୍ତୁ, ତେଲ ତ ହେଇଯାଇଥିଲା ଆମର ଗରମ। ସେଥିରେ ମାମି ପକେଇଲା ଜିରା ଆଉ ଶୁଖିଲା ଲଙ୍କା। ସୋରିଷ। ଆଉ ସୋରିଷ। ଏବେ ପକେଇବି ପିଆଜ। ତ ଦେଖନ୍ତୁ, ଏଥିରେ ପଡ଼ିଲା ଏବେ ପିଆଜ। ଆକୁ ଟିକେ ଏବେ ଫ୍ରାଏ ହବ। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ମାମି ଆକୁ ଫ୍ରାଏ କରିବ। ଦେଖନ୍ତୁ। ଆକୁ ବେଶୀ ବି କରିବାନି ଆମେ। ବେଶୀ କଲେ ଲାଲ ହେଇଯିବ। ବେଶୀ ଲାଲ ବି ଆମେ କରିବାନି। ତାପରେ ଆମେ ପକେଇବା ଟମାଟୋ। ଟମାଟୋ। ଯିଏ ଯେତିକି ଟମାଟୋ ଖାଇଲା। ଯାହାକୁ ଟିକେ ଖଟା ପସନ୍ଦ ଥିବ ତ ତାଙ୍କେ ଟିକେ ଅଧିକ ପକେଇବେ, ଯାହାକୁ ନାହିଁ ସେ ତାଙ୍କୁ ହିସାବରେ ପକେଇବେ। ତ ଦେଖନ୍ତୁ, ଏଇଟାରେ ଆମର ଏବେ ପଡ଼ିଗଲା ଟମାଟୋ। ପକେଇବା ମେସୁଙ୍ଗା ପତ୍ର। ମେସୁଙ୍ଗା ପତ୍ର ଆମ ମାମିକି ଏଇଟା ବହୁତ ପସନ୍ଦ ସାଙ୍ଗମାନେ, ତ ସେଥିଲାଗି ସବୁଥିରେ ଆମର ଭୃସଙ୍ଗ ପତ୍ର ପଡ଼ିବାଟା ପଡ଼ିବ। ଆଉ କଞ୍ଚା ମାଛ ବେସରରେ ଆପଣମାନେ ଯୋଉ ବି ନନଭେଜ୍ କରୁଛନ୍ତି, ମେସୁଙ୍ଗା ପତ୍ରଟା ମାଛରେ ପଡ଼ିବାଟା ଭଲ। ତାପରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ମାଛକୁ ଦେଖିକି। ଏଇଟା ତ ଆମର 700 ଗ୍ରାମ ମାଛ ଅଛି, ତ ସେଇ ହିସାବରେ ଆମେ ଲୁଣ ଏତିକି ପକେଇଲୁ। ଗୋଟେ ସ୍ପୁନ୍ ଲୁଣ ଆମର ପଡ଼ୁଛି ଏଥିରେ। ଯାହାକୁ ଲୁଣ ଦେଖିକି ସେ ନିଜେ ସ୍ୱାଦ ଅନୁସାରେ ଲୁଣ ଆପଣ ଠିକ୍ କରିପାରିବେ। ତ ଦେଖନ୍ତୁ। ଟିକେ ଉଲଟେଇ ଦେବା। ଏଟାକୁ ଫ୍ରାଏ ଚାଲିଛି ଏବେ। ଟିକେ ଉଲଟେଇ ସାରିଲା ଉତାରୁ ଆମେ କ'ଣ କରିବା, ଏଇ ଦେଖନ୍ତୁ, ବେଶୀ ଦେଖି ସ୍ୱାତି, ବେଶୀ ଲାଲ ହେଇନି ପିଆଜ। ହେଇନି, ନର୍ମାଲ। ହଁ, ତାପରେ ଆମେ କ'ଣ କରିବା ସାଙ୍ଗମାନେ, ବେସର ଏଇ ଯୋଉ ମାଛ ହଳଦୀ ଲୁଣ ଦେଇକି ରଖିଥିଲି, ତାକୁ ଆମେ ତ ଦେଖନ୍ତୁ, ଏଇଟା ଆମର ଡାଇରେକ୍ଟ କଞ୍ଚା ପଡ଼ିଲା, କିଛି ଫ୍ରାଏ ହେଇନି। ଦେଖିଲେ ନା ଦେଖିଲେ ନା ମାମି, ଏଇଟା ପୁରା ଡାଇରେକ୍ଟ ପକେଇଲୁ ନାଇଁ? ଡାଇରେକ୍ଟ ହେଲା, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଡାଇରେକ୍ଟ ପଡ଼ିଲା ମାଛ। ଆଉ ସାଙ୍ଗମାନେ, ଭାକୁର ମାଛଟା। ତାପରେ ତାକୁ ଟିକେ ଆମେ ସନ୍ତୁଳି ଦେବା, ମାନେ ଉଲଟେଇ ଦେବା। ଓଲଟେଇ ଦେବା। ଦେଖନ୍ତୁ। ଏଇଟା ବହୁତ ବଢିଆ ଲାଗିବ ସାଙ୍ଗମାନେ। ପ୍ଲିଜ ଆପଣ ଘରେ ଟ୍ରାଏ କରନ୍ତୁ ପ୍ଲିଜ। ଆମେ କ'ଣ ମାଛକୁ ଫ୍ରାଏ କରୁଥିଲୁ, ମାତ୍ର ଏଇଟା ଫ୍ରାଏ ନାହିଁ। ଯିଏକି ଆମର ଫ୍ରାଏ, ଏଇଟା କଞ୍ଚାରେ ପକେଇବ ବୋଇଲେ ତାହେଲେ ମୁଁ ବି ଭାବିଥିଲି କି ଖାଲି ମାନେ ତାକୁ ଫ୍ରାଏ କରିକି ହିଁ କରିପାରିବା ବୋଲି। ହଁ, ଏଇଟା ବଢିଆ ଲାଗିବ। ଏଇଟା ବେଶୀରେ ଗାଁ ମାନଙ୍କରେ କରନ୍ତି ହେଲା। ତେଲ ମସଲା ଯିଏ ବହୁତ କମ୍ ଖାଏ, ହେଲେ ସୋରିଷ ଜିନିଷଟା ଆମ ଦେହ ପ୍ରତି, ଯାହାକୁ ଥଣ୍ଡା ହେଇଥିବ, ଯୋଉ ସୋରିଷ ବଟାଟା ଆମେ ଦେବା ମସଲାଟା, ତାହେଲେ ବେଶୀ ତ ମସଲା ବେଶୀରେ ପଡ଼ିଥିବ, ସୋରିଷ ବଟା ପଡ଼ିଥିବ ଏଇ ବଟାଟା। ହେଲେ ଏଇଟାରେ କ'ଣ କ'ଣ ପକେଇଛୁ ମାମି? ଏଥିରେ ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ, ସୋରିଷ ଟିକେ। ତ ଦେଖନ୍ତୁ, ଏଥିରେ ଏଇ ସବୁ ପକେଇକି ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣ। ତାପରେ ଏବେ ଆମେ ସେ ସୋରିଷ ବଟାଟାକୁ ତାହିଁରେ ପକେଇବା। ତ ଆମର ଯେତିକି ମାଛ ଅଛି, ତାକୁ ଦେଖି ଆମେ ସୋରିଷ ବଟା ନେଇଛୁ। ପାଣି, ଏଇଟା କଷିବାନି। କଷିଲେ ନା, ଟିକେ ଏଇଟା ମାନେ କଷା ହଁ, ହବନି। ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ମାମି ପକେଇଲା ଏଥିରେ। ଦେଖନ୍ତୁ, ଏଇଟା କଷା ହବ। ଏଇଟା ହଉଛି ସବୁଠୁ ମେନ୍, ବେସରର ହଉଛି ମେନ୍ ଏଇଟା। ଆଉ ରହିଲା ଲଙ୍କା ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ। ସିମ୍ପଲ ରେସିପିଟା ସାଙ୍ଗମାନେ, ସିମ୍ପଲ ରେସିପିଟା କିଛି ଏଇଟା। ନାହିଁ, ଏଇଟା ସବୁଠୁ ହଉଛି ମୋ ବୁଢ଼ୀ ଶାଶୁ ମତେ ଶିଖେଇଥିଲେ। ଏବେ ବି ଆପଣ ଏଇ କହୁଛି ମତେ। ଏଇ ଏବେ କଣ କରିବା? ପାଣି ଦେଇଦେବା ସ୍ୱାତି। ପାଣି ଦବା ଯେତିକି ଆପଣଙ୍କୁ ଦରକାର। ଦେଖନ୍ତୁ, ଯେତିକି ଆପଣ, ତାପରେ ଲାଷ୍ଟକୁ କଣ କରିବେ ଆପଣ? ଆମ୍ବୁଲ ଜିନିଷଟା ପକେଇବେ ଖଟା ପାଇଁ। ଯେତିକି ଆପଣଙ୍କୁ ଖଟା ଦରକାର। ତ ଆମକୁ ଟିକେ ଖଟା ମତେ ଦରକାର। ଟିକେ ଖଟା ପାଇଁ ବୋଲି ସ୍ୱାତି, ମୁଁ ଟିକେ, ଆମେ ତିନିଟା ଆମ୍ବୁଲ ପକେଇ ଦେଇଛେ। ଯାଉ ନାହିଁ, ଆପଣ ଗୋଟେ ଆମ୍ବୁଲ ପକେଇକି ବି ଆପଣଙ୍କର ଯେତିକି ଦରକାର ସେତିକି ହିସାବରେ ଆପଣ ସେଟ୍ କରିପାରିବେ। ତ ଦେଖନ୍ତୁ, ଆମର ମାଛ ବେସରଟା କେତେ ସୁନ୍ଦର ଦେଖାଗଲାଣି ସାଙ୍ଗମାନେ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଫଲୋ କରନ୍ତୁ, ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ଏମିତି ଆମେ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ଧରିକି ଆସୁଥିବୁ। ଏବେ ଦେଖିଲେ, ଜିନିଷଟା ଏମିତି ତିଆରି ହେଲା। ଆଉ ଯଦି ଆପଣମାନେ ଏମିତି ବେସର କରୁଛନ୍ତି ଘରେ, ତ ସିଓର ଭାବେ କମେଣ୍ଟରେ ମୋତେ ଜଣେଇବେ କି ସ୍ୱାତି, ହଁ, ଆମେ ମଧ୍ୟ ଏମିତି ବେସର କରୁଛୁ ଘରେ। ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଏମିତି ବହୁତ ୟମି ହେଇଥିବ। ଆଉ ଆପଣମାନେ ଏଇ ବେସରଟାକୁ ଦେଖିକି କମେଣ୍ଟ ଦ୍ୱାରା ଜଣାନ୍ତୁ, ଆପଣମାନେ କେମିତି ମାଛ କରୁଛନ୍ତି। ଏଇ କଞ୍ଚା ବେସ କଞ୍ଚା ମାଛ ବେସର ଯେଉଁ ମୁଁ କଲି, ଆପଣମାନେ କରିକି ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ କହୁଛି, କରିକି ଦେଖନ୍ତୁ। ତ ଏଇଟା ଏମିତି ଚାଲିଛି ଆମର। ଅଲମୋଷ୍ଟ ବେସର ହେଇସାରିଲାଣି କମ୍ପ୍ଲିଟ୍। ଆଉ ଟିକେ ଦେରି ପରେ ତ କମ୍ପ୍ଲିଟ୍ ହେଇଯିବ, ନାଇଁ ମାମି? ହୁଁ, ସରିଲା, କମ୍ପ୍ଲିଟ୍ ହେଇଯିବ। ଏଇଟା ତ ଫୁଟିଗଲେ ହେଇଗଲା ଆଉ। ଏଇଟା ହେଲା କଞ୍ଚା ମାଛ ବେସର। ହଁ, ତ ଏଇଭଳି ଥିଲା ଆଜି ଆମର ରେସିପି ସାଙ୍ଗମାନେ। ଆପଣ ଆର ଫାଇନାଲ ଲୁକ୍ ମୁଁ ଦେଖେଇବି ଫୁଟି ସାରିଲା ପରେ, କେମିତି ଦେଖାଯାଉଛି ଆମର କଞ୍ଚା ମାଛ ବେସର। ଆଉ ଆଉ ମତେ କିଏ ସ୍ୱାତି ଜଣେ ଜଣେ କହିଥିଲେ, ତମେ କଞ୍ଚା ମାଛ ବେସର ରେସିପିଟା ସେୟାର ବ୍ଲଗରେ ପକେଇଥିଲ, ମାତ୍ର କୋଉ ଟାଇପର କଣ କଣ ପକାଯାଏ କହିନଥିଲ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଥରେ ଆମେ ଭିଡ଼ିଓ ଆଣିଛୁ। ଭିଡ଼ିଓଟା ଆଣିକି ଦେଖେଇଲି, ଆପଣ ବ୍ଲଗରେ ଛାଡୁଛି। ଆପଣମାନଙ୍କୁ କଣ ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଆଉ ଫଲୋ କରନ୍ତୁ ନିହାତି ଭାବେ। ଆଉ ଦେଖନ୍ତୁ, ଧୀରେ ଧୀରେ ଆମର କଲର ଚେଞ୍ଜ ହେବାକୁ ଲାଗିଲାନି। ଆପଣଙ୍କର ଆର ଫାଇନାଲ ଲୁକ୍ ଆଉ ଜଷ୍ଟ ଗୋଟେ 5-10 ମିନିଟ୍ ପରେ ମୁଁ ଦେଖାଉଛି। ଏବେ ଟିକେ ଆମେ ଲାଷ୍ଟକୁ, ଏବେ ଫୁଟିଗଲା ସାଙ୍ଗମାନେ ମାଛ ବେସର, କଞ୍ଚା ମାଛ ବେସର। ଏବେ ଆମେ ପକେଇବା ଲାଷ୍ଟକୁ ଧନିଆ ପତ୍ର। ତ ସାଙ୍ଗମାନେ, ଏଇଟା ହେଉଛି ନିହାତି ଦରକାର। ଧନିଆ ପତ୍ର ନ ପକେଇଲେ ଆମ ମାମି ଖାଇବନି। ଦେଖନ୍ତୁ, ପଡ଼ିଗଲା ଆମର ଧନିଆ ପତ୍ର। ସୋ ଟେଷ୍ଟି ହେଇଗଲା ଧନିଆ। ଆଉ ଟିକେ ଜଷ୍ଟ ଫୁଟିଗଲେ ଆମର ହେଇଯିବ ରେଡ଼ି। କଞ୍ଚା ମାଛ ଛ ବେସର। ବେସର। ଆମ ମାନଙ୍କୁ ବହୁତ ବହୁତ ପସନ୍ଦ, ଖାସରେ ମତେ, ମୋ ଝିଅ ମାନଙ୍କୁ, ଖାସରେ ମୋ ଶିଖାକୁ ଏ ବେସରଟା ବେଶୀ ବେଶୀ ପସନ୍ଦ ଆଉ ତା ପସନ୍ଦ। ବାବାକୁ। କାହିଁକି ତାଙ୍କ ମାନେ ଯେତେବେଳେ ଗାଁରେ ମୁଁ ମ୍ୟାରେଜ ହେଇକି ଆସିଥିଲି, ଏଇ ଚୁଲିରେ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ମୋର ସେମିତି କିଛି ହେଇନି ଉପରେ, ଛାତ ଉପରେ। ମୁଁ ଆପଣମାନଙ୍କୁ ଦିନ ଦିନେ ବି ରେସିପି ଚୁଲିରେ ରାନ୍ଧିକି ମୁଁ ଦେଖେଇବି। ଆମ ମାମିକି ଚୁଲିରେ ବି ଆସେ ରନ୍ଧା କରିବାର। କାହିଁକି ସାଙ୍ଗମାନେ, ମୁଁ ଯେତେବେଳେ ମ୍ୟାରେଜ ହେଇକି ଆଇଲି, ମୁଁ ବହୁତ କମ୍ ଏଜରେ ମ୍ୟାରେଜ ହେଇଥିଲି। ମତେ ଚୁଲି ମୁଁ ରାନ୍ଧିଥିଲି, ମୋ ଶାଶୁଘର ଯେତେବେଳେ ଆଇଥିଲି, ଏତେ ଏତେ କାଠ ପାଇକି ମୁଁ ଚୁଲିରେ ରାନ୍ଧିଥିଲି। ଏଇସବୁ ମୁଁ ଚୁଲିରେ ରାନ୍ଧେ। ଆଉ ଆଜି ମାତ୍ର ଗ୍ୟାସରେ ରାନ୍ଧୁଛି। ମାତ୍ର ଚୁଲିର ବେସରଟା ଯେମିତି ସନ୍ତୁଳିବେ ଡେକ୍ଚିରେ, ଏଇଟା ଆମେ କଢ଼େଇରେ କରିଥିଲେ ସାଙ୍ଗମାନେ, ସେଟା ଡେକ୍ଚିରେ ବି ସନ୍ତୁଳିବେ କରିକି ଆପଣମାନେ ଯଦି ସେଟା ଖାଇବେ, ଓହ ମସ୍ତ ଲାଗିବ ଗରମ ଗରମ ଭାତକୁ କଞ୍ଚା ମାଛ ବେସର। ତ ଏଇଟା ଆପଣ ସିଓର ଭାବେ ଟ୍ରାଏ କରନ୍ତୁ, ଗରମ ଗରମ ଭାତକୁ କଞ୍ଚା ମାଛ ବେସର। ଦେଖନ୍ତୁ, ଆମ ବେସରର ଲୁକ୍ସ କେମିତି ଲାଗିଲାନି। ଫୁଟିଗଲାଣି ମାଛ, ୱାଓ, ବହୁତ ବଢ଼ିଆ ଲାଗିଲାଣି ମାମି, ସୋ ଟେଷ୍ଟି। ତ ଏମିତି ଦେଖନ୍ତୁ, ଆଜି ଆମର ବୁଧବାରଟାରେ ମସ୍ତ ମସ୍ତ ଆଇଟମ୍ ସବୁ ହେଇଛି। କଉ ମାଛ ଭଜା, ଆଉ ଏଇଟା କଞ୍ଚା ମାଛ ବେସର, ଆଉ ତା ସହିତ ହବ ମାଗୁର ମାଛ ତରକାରୀ। ହେଇଗଲା, ସରିଲା। ଦେଖନ୍ତୁ, ବହୁତ ଜଲ୍ଦି, ମାନେ ଆପଣ ମିନିମମ୍ ବେଶୀରୁ ବେଶୀ ଆମକୁ 10 ମିନିଟ୍ ଲାଗିଲା ସାଙ୍ଗମାନେ, ଓନ୍ଲି 10 ମିନିଟ୍ସ। ସାଙ୍ଗେ ସାଙ୍ଗେ ହେଇଯାଏ। ତ ଏଇଟା- ସାଙ୍ଗେ ସାଙ୍ଗେ। ବହୁତ ଜଲ୍ଦି। ଯଦି ଆପଣମାନେ ଚାହୁଁଛନ୍ତି କି ଭଜା, ଯେମିତିକି ମୋତେ ମାଛ ଭଜା କରିବାର ଆସେନି ସାଙ୍ଗମାନେ, ମୁଁ ମାଛ ଭଜାଟାକୁ ଭଲସେ କରିପାରେନି, ଲାଗିଯାଏ ମୋତେ ତଳ ଆଡ଼େ, ମାନେ ତାୱାର। ବାବାକୁ ଏଇଟା ବେଶୀ ପସନ୍ଦ। ତ ସେଇଥିଲାଗି ଦେଖନ୍ତୁ, ଇନଷ୍ଟାଣ୍ଟ ହେଇଗଲା ଆମର। ମାମି ଅଫ୍ ବି କରିଦେଲା ଗ୍ୟାସ୍। ସାଙ୍ଗମାନେ, ଦେଖନ୍ତୁ, ଦେଖିଲେ? ଏଇଟା ହେଉଛି ଆମ ମାଛ ବେସରର ଲୁକ୍। କେମିତି ଲାଗୁଛି ଦେଖନ୍ତୁ। ଟେଷ୍ଟି ଲାଗୁଛି ନା? କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ମାଛ ବେସର। ହେଇଗଲା କଞ୍ଚା ମାଛ ବେସର। ବେସର। ମୁଁ ତତେ, ସ୍ୱାତି, ତୁ ମତେ ଆସିକି କହିଲୁ, ମୁଁ ତୋର ରେସିପି କରିଦେଲି, କାମ ସରିଲା। ସାଙ୍ଗମାନେ, ଆଉ କ'ଣ କ'ଣ ରେସିପି କରିବାକୁ ମତେ କୁହନ୍ତୁ। ମତେ ଯଦି ଆସୁଛି, ମୁଁ ଆପଣମାନଙ୍କୁ ସେୟାର ସିଓର କରିବି। Sure sure. ଆଉ ଆପଣମାନଙ୍କର ଦୟାରୁ ଆମ ଆପଣମାନଙ୍କ ଦୟାରୁ ଆମକୁ ଆଗକୁ ବଢିବାକୁ, ଆପଣ ହିଁ ଆମକୁ ଆଗକୁ ବଢେଇବେ ଆଉ ସାହସ ବି ଆପଣ ହିଁ ମାନେ ଦେଇଦେବେ। तो लाइक करना बिल्कुल भी भूलिए नहीं। प्लीज, लाइक तो ऐसे बनता है।